ଆଜି ହେଉଛି ବିଶ୍ୱ ହାତୀ ଦିବସ। ହାତୀ ସଂରକ୍ଷଣ ଓ ସୁରକ୍ଷା ପାଇଁ ପ୍ରତିବର୍ଷ ଅଗଷ୍ଟ ବାର ତାରିଖରେ ପୁରା ବିଶ୍ୱରେ ହାତୀ ଦିବସ ଭାବେ ପାଳନ କରାଯାଏ। ବିଶ୍ୱରେ ହାତୀଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଆମ ରାଜ୍ୟରେ ପ୍ରତିଦିନ ହାତୀ ମୃତ୍ୟୁ କିମ୍ବା ହାତୀ ଓ ମଣିଷ ମଧ୍ୟରେ ଲଢ଼େଇ ଘଟଣା ସାମ୍ନାକୁ ଆସୁଛି। ଜଙ୍ଗଲ ହ୍ରାସ ଯୋଗୁଁ ଏବେ ହାତୀ ବଂଶ ମଧ୍ୟ ସଙ୍କଟରେ ପଡ଼ିଛି। ଖାଦ୍ୟ ଅଭାବରୁ ଗାଁ ମୁହାଁ ହୋଇଛନ୍ତି ହାତୀ, ତେଣୁ ଏମାନଙ୍କ ସୁରକ୍ଷା ପାଇଁ 2012 ଅଗଷ୍ଟ ବାରରେ ପ୍ରଥମ ଥର ପାଇଁ ଥାଇଲାଣ୍ଡରେ ହାତୀ ଦିବସ ପାଳନ କରାଯାଇଥିଲା। ତେବେ ଆଜି ମୟୂରଭଞ୍ଜ ଯଶୀପୁରରେ ହାତୀ ଦିବସ ପାଳନ ହେଉଥିବା ବେଳେ ହାତୀଙ୍କ ସୁରକ୍ଷା ପାଇଁ ବାର୍ତ୍ତା ଦେଇଛନ୍ତି କରଞ୍ଜିଆ ଡିଏଫ୍ଓ ଓ ରେଞ୍ଜର। ଏଥିସହିତ ସାତକୋଶିଆ ଅଭୟାରଣ୍ୟକୁ ପଠାଯାଇଥିବା ହାତୀ ମହେନ୍ଦ୍ର ଓ ଯୁବରାଜଙ୍କୁ ପୁଣି ଶିମିଳିପାଳ ଫେରାଇ ଆଣିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଯଶୀପୁର ବାସିନ୍ଦା। ଆଜି ବିଶ୍ୱ ହାତୀ ଦିବସ ସମୟରେ ଆମେ ଆମର ଲୋକାଲ ହିରୋ ମହେନ୍ଦ୍ରଙ୍କୁ ବହୁତ ମିସ୍ କରୁଛୁ। ସିଏ ଆମ ଏଠିକି ଯେତେ ଆସିଥିଲେ ସେତେବେଳେ କାଠ ମାଫିଆ ଶିମିଳିପାଳରେ ବହୁତ ମାତ୍ରାରେ ଥିଲେ ଏବଂ ଝାଡ଼ଖଣ୍ଡି ହାତୀ ବାରମ୍ବାର ଆସି ଆମର ଏଠି ଗୋଳମାଳ କରୁଥିଲେ, ଯାହାକୁ ସେ ଖେଦିବା ପାଇଁ ମହେନ୍ଦ୍ର କଣା ହୋଇଥିଲା। ରାଜକୁମାର ତାଙ୍କ ସହିତ ଥିଲେ, ଯାହାକୁ କି ଆମେ ଏଠି ଛୁଆ ଭଳିଆ ଦେଖିଥିଲୁ ତାଙ୍କୁ, ଏବଂ ରାଜକୁମାର ମହେନ୍ଦ୍ରକୁ ଆଜି ଆମେ ସମସ୍ତେ ବହୁତ ମିସ୍ କରୁଛୁ। ଆମ ଯୁବମଞ୍ଚ ତରଫରୁ ବାରମ୍ବାର ଦାବି କରାଯାଉଛି ଏବଂ ଅଭିଯୋଗ କରାଯାଇଥିଲା ଯେ ବିଶ୍ୱ ହାତୀ ଦିବସରେ ଆମେ ସମସ୍ତେ ଚାହୁଁଛୁ ଯେ ମହେନ୍ଦ୍ରକୁ ଆଉଥରେ ୱାପସ୍ ଅଣାଯାଉ ଆମ ଶିମିଳିପାଳକୁ। ହଁ, ଏଇ ବିଶ୍ୱ ହାତୀ ଦିବସ ଉପଲକ୍ଷେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଶିମିଳିପାଳର ଗର୍ବ ଆଉ ଗୌରବ ଯେଉଁ ମହେନ୍ଦ୍ର ଏବଂ ରାଜକୁମାର ଏ ଯଦି ହାତୀ ଥିଲେ ବର୍ଷ ବର୍ଷ ଧରି ଶିମିଳିପାଳରେ ଆମ ଶିମିଳିପାଳବାସୀଙ୍କୁ ଯେଉଁ ସୁରକ୍ଷା ଯୋଗାଇ ଆସୁଥିଲେ ଏବଂ କାଠ ମାଫିଆ ଏବଂ ଯେଉଁ ଶିକାରୀମାନଙ୍କୁ ଧରିବାରେ ସଫଳ ହେଉଥିଲେ, ଯେତେବେଳେ ବନ ବିଭାଗ ଫେଲ୍ ମାରୁଥିଲା ଶିକାରୀମାନଙ୍କୁ ଧରିବା ପାଇଁ, ସେତେବେଳେ ସେ ମହେନ୍ଦ୍ର ହାତୀ ଉପରେ ବସି ବନ ବିଭାଗ ତାଙ୍କୁ ଧରିବା ପାଇଁ ସଫଳ ହେଉଥିଲା। ତ ଆଜି ଏଇ ବିଶ୍ୱ ହାତୀ ଦିବସ ଉପଲକ୍ଷେ ଯେଉଁ ଆମର ଶିମିଳିପାଳର ଗର୍ବ ଆଉ ଗୌରବ ମହେନ୍ଦ୍ର ଏବଂ ରାଜକୁମାରକୁ ଯେଉଁ ସାତକୋଶିଆ ଚଞ୍ଚକତା କରି ନେବାର ଯେଉଁ ଯୋଜନା ହୋଇକରି ସେମାନେ ସଫଳ ହୋଇଛନ୍ତି, ଆମେ ଚାହୁଁଛୁ ଯେ ସାତକୋଶିଆରୁ ପୁଣି ଏଇ ଶିମିଳିପାଳକୁ ଫେରେ ଆଣିବା ପାଇଁ ଆମେ ସମସ୍ତେ ଦାବି କରୁଛୁ। ପ୍ରତିବର୍ଷ ତାକୁ ଆମେ ଅକେଜନ୍ରେ ସେଲିବ୍ରେଟ୍ କରୁଛୁ। ସୋ ସେଦିନ ଆମ ଉପରେ ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି, ଯେହେତୁ ଆମର ଓଡ଼ିଶାରେ ପ୍ରାୟ ଅଲମୋଷ୍ଟ ବହୁତ ଡିଷ୍ଟ୍ରିକ୍ଟରେ ସବୁ ଅଲମୋଷ୍ଟ ପ୍ରାୟ 80-90% ଡିଷ୍ଟ୍ରିକ୍ଟରେ ଆମର ହାତୀ ବୁଲନ୍ତି। ସୋ ଏଲିଫେଣ୍ଟ ଇଜ୍ ଆମର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଆମର ପାଇଁ ଜନ୍ତୁ ଅଛି, ସ୍ପେଶାଲି ଓଡ଼ିଶା ପାଇଁ, ଯେଉଁକି ଆମର ଓଡ଼ିଶାର ପ୍ରାଇଡ୍ ଅଛି। ଆଉ ସେ ପ୍ରାଇଡ୍ ଆମେ ଯେତେ କେମିତି ଯତ୍ନ କରିବା, ତାକୁ କେମିତି ସୁରକ୍ଷା ଓ ରକ୍ଷା ଦେବା, ସେଥିପାଇଁ ଟିକିଏ ସେଇ ଅକେଜନ୍ ଆମ ପାଖରେ ଅଛି, ଯେଉଁଦିନ ଆମେ ତାଙ୍କ ଉପରେ ଚିନ୍ତା କରିବା। ସୋ ସେଇ ଅକେଜନ୍ରେ ଆମର କ'ଣ ହୁଏ କି ଆମେ ଆୱେର୍ନେସ୍ ମିଟିଂ କରୁ, ଲୋକଙ୍କୁ ଜଣାଉ କି ତାଙ୍କୁ କେମିତି ଆମେ ହାତୀରୁ ରକ୍ଷା କରିବା, କେମିତି ହାତୀରୁ ମିନିମମ୍ ଡ୍ୟାମେଜ୍ ତାଙ୍କର ଘର ଥିବ ନା ତାଙ୍କର କ୍ରପ ଫିଲ୍ଡ ଥିବ, ତାଙ୍କର କେମିତି ଡ୍ୟାମେଜ୍ରୁ ଆମେ କମାଇବା, ଲୋକଙ୍କ ସହିତ ସାହାଯ୍ୟ ନେଇକି ତାକୁ ହାତୀକୁ କେମିତି ଆମେ ତାକୁ ଡ୍ରାଇଭିଂ କରିବା, ତାକୁ କେମିତି ତାକୁ କନଫ୍ଲିକ୍ଟକୁ ଆମେ ମ୍ୟାନେଜ୍ କରିବା, ସେ ଉପରେ ଆମେ ଚିନ୍ତା କରିବା ସେଦିନରେ।